ସୁସ୍ୱାଗତ ପିଲାଏ। ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଏକ ସହଜ, ସରଳ ଓ ସୁନ୍ଦର ଫେୟାରୱେଲ୍ ସ୍ପିଚ୍ ବା ବିଦାୟକାଳୀନ ଭାଷଣ। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ, ବିଶେଷତଃ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟାଳୟ ପରିତ୍ୟାଗ କରିବାକୁ ଯାଉଛନ୍ତି ସେମାନେ ଏହାକୁ ଉପଯୋଗ କରି ଏକ ସୁନ୍ଦର ଅଭିଭାଷଣ ପ୍ରଦାନ କରିପାରିବେ। ତାହେଲେ ଆଉ ଡେରି ନକରି ଆମେ ଦେଖିବା ଗୋଟାଏ ସହଜ, ସରଳ ଓ ହୃଦୟସ୍ପର୍ଶୀ ଫେୟାରୱେଲ୍ ସ୍ପିଚ୍ ବା ବିଦାୟକାଳୀନ ଭାଷଣ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନେ ଏ ଆଜ୍ଞାଧୀନ ଶଶାଙ୍କର ଭକ୍ତିପୂତ ପ୍ରଣାମାର୍ଗ ଘେନିବେ। ମୋର ସହପାଠୀ ଓ ସହପାଠିନୀ ତଥା ମୋର ଛୋଟ ଛୋଟ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ଅକୁଣ୍ଠିତ ସ୍ନେହ ଓ ସଦିଚ୍ଛା ଜ୍ଞାପନ କରୁଅଛି। ସର୍ବପ୍ରଥମେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସେବାର ଆୟୋଜନ କରିଥିବା ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଅଛି। ଏ ବିଦ୍ୟାଳୟରୁ ବିଦାୟ ନେବାର ଅବ୍ୟବହିତ ପୂର୍ବରୁ ସେମାନେ ଆମଠାରୁ କିଛି ଶୁଣିବାକୁ ଚାହାନ୍ତି, ଏହା ନିଶ୍ଚିତ ରୂପରେ ଏକ ଖୁସିର ବିଷୟ। କିନ୍ତୁ ଏ ସଭାମଞ୍ଚ ଉପରେ ଛିଡ଼ା ହୋଇ ମୁଁ ଆଜି କ'ଣ କହିବାକୁ ଯାଉଛି ମୁଁ ନିଜେ ବି ଜାଣିପାରୁନି, ମୋତେ କ'ଣ କହିବାକୁ ହେବ ମୁଁ ନିଜେ ବି ଆଜି ବୁଝିପାରୁନି। ଏହି ମଞ୍ଚ ଉପରେ ଛିଡ଼ା ହୋଇ ମୁଁ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କ ସହ କେତେ ଯେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ ନ କରିଛି, ଏ ଦେଶର କେତେ ଯେ ମହାପୁରୁଷଙ୍କ ଉପରେ ଅଭିଭାଷଣ ପ୍ରଦାନ ନ କରିଛି, କେତେ ଯେ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ଭାଷଣ ପ୍ରଦାନ କରିଛି, ତଥାପି କିନ୍ତୁ ଆଜି ମୁଁ ବୁଝିପାରୁନି କାହିଁକି ମୁଁ କିଛି କହିବାକୁ ଚେଷ୍ଟା କଲେ ଆଜି ମୋର କଣ୍ଠ ରୁଦ୍ଧ ହୋଇ ଆସୁଛି। କହିବାକୁ ତ ଏମିତି ବହୁତ କିଛି ଅଛି, ହୃଦୟ କୋଣରେ ଥାକ ଥାକ ହୋଇ ସାଇତା ହୋଇ ରହିଛି ଦୀର୍ଘ ଦଶ ବର୍ଷର ସୁଖ ଦୁଃଖ ଓ ହସକାନ୍ତ ବି ଜଡ଼ିତ ଅନେକ ଅବଳା ସ୍ମୃତି। କିନ୍ତୁ କେଜାଣି କାହିଁକି ମୋର ବାକ୍ ଶକ୍ତି ରୁଦ୍ଧ ହେଲା ବୋଲି ମୁଁ ମନେ କରୁଛି, କଠୋର ଭାଷାର ସ୍ଫୁରଣ ହେଉନାହିଁ, ଧୀରେ ଧୀରେ ମୋର କଣ୍ଠ ରୁଦ୍ଧ ହୋଇ ଆସୁଛି। ତଥାପି ମୁଁ କିଛି କହିବି, ଯେଉଁ ବିଦ୍ୟାଳୟ ସହ ମୋର ଦୀର୍ଘ ଦଶ ବର୍ଷର ସମ୍ପୃକ୍ତି, ଯିଏ ମୋର ସୁନ୍ଦର ଓ ସୁସ୍ଥ ଭବିଷ୍ୟତ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ସତତ ପ୍ରୟାସ କରିଆସିଛି, ସହଯୋଗ କରିଆସିଛି, ତାକୁ ମୁଁ ଏଠୁ ଛାଡ଼ିଯିବା ମୁହୂର୍ତ୍ତରେ ଧନ୍ୟବାଦଟାଏ ଅର୍ପଣ କଲେ ମୁଁ ନିଜକୁ ବି କ୍ଷମା କରିପାରିବିନି। ମୋର ଦେବତୁଲ୍ୟ ଗୁରୁଜୀ ଗୁରୁମାଗଣ, ଯେଉଁମାନେ ଆମକୁ ମଣିଷ କରିବାକୁ ନିଜର ସୁଖ ଦୁଃଖକୁ ଭୁଲି ଯାଆନ୍ତି, ସେମାନଙ୍କୁ କୃତଜ୍ଞତାଟିଏ ଜଣାଇ ନପାରିଲେ ମୋ ଜୀବନରେ ଗୋଟିଏ ବଡ଼ ଅବଶୋଷ ରହିଯିବ। ତେଣୁ ଆଜିର ଏ ମଞ୍ଚ ଉପରୁ ମୋର ବହୁତ କିଛି କହିବାକୁ ଅଛି ଏବଂ ମୁଁ ସବୁ କହିବି, ଗୋଟିଏ ଗୋଟିଏ କରି ସବୁ କହିବି। ମନେ ପଡ଼ୁଛି ମୋର ଦୀର୍ଘ ଦଶ ବର୍ଷ ତଳର ସେହି ଅଭୁଳା ସ୍ମୃତି, କାଲି ପରି ଲାଗୁଛି, ଦପ୍ ଦପ୍ ହୋଇ ମାନସ ପଟେ ଉଦ୍ଭାସିତ ହେଉଛି ଗୋଟିଏ ସଜ ଫୁଟା ଫୁଲ ପରି। ସେଦିନ କେଉଁ ବାର ଥିଲା ଅଥବା କେତେ ତାରିଖ ଥିଲା ଅବଶ୍ୟ ମୋର ମନେ ନାହିଁ, ପ୍ରଥମ ଥର ଲାଗି ମୁଁ ବିଦ୍ୟାଳୟ ପ୍ରାଙ୍ଗଣରେ ଥାପିଥିଲି ମୋର କୁନି କୁନି ଦୁଇ ପାଦ। ହୃଦୟରେ ଯେତିକି ଉତ୍ସାହ ଉଦ୍ଦୀପନା ଥିଲା ତାଠାରୁ ଅଧିକ ଥିଲା ଭୟ, ଆଶଙ୍କା ଓ ଉଦ୍ବେଗ। କିନ୍ତୁ ଏ ବିଦ୍ୟାଳୟରେ ପହଞ୍ଚି ମୁଁ ଯାହା ଦେଖିଲି ମୋ ମନରୁ ସମସ୍ତ ଭୟ ଓ ଆଶଙ୍କା ନିମିଷକୁ ଦୂରେଇଗଲା। ସସ୍ମିତା ଗୁରୁମା ଯେମିତି ମୁଁ ଆସିବା ପଥକୁ ଅନେଇ ରହିଥିଲି, ଧୀରେ ଧୀରେ ମୋତେ କୋଳକୁ ଆଉଜାଇ ନେଲେ, ତାପରେ ଧୀଳ ଗଳାଇ ପଚାରିଲେ, ଆରେ ପୁଅ ମୋତେ ନମସ୍କାର କରିବୁନି? ମୁଁ କିନ୍ତୁ କିଛି ବି ଉତ୍ତର ଦେଇନଥିଲି, କେବଳ ବଲ୍ ବଲ୍ କରି ଅନେଇ ରହିଥିଲି ତାଙ୍କର ମୁହଁକୁ, ତାଙ୍କର ଆଖି ଭିତରେ ଯେମିତି ମୁଁ ଖୋଜୁଥିଲି ମୋ ମାଆର ମୁହଁକୁ, ମୁଁ ଯେମିତି ଶୁଣିବାକୁ ଚାହୁଁଥିଲି ତାଙ୍କ ପାଖରୁ ମୋ ମାଆର ସ୍ନେହ ଭଳା କଥା ପଦେ। ତାପରେ ଗୁରୁମାଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ଆରେ ପୁଅ ତୁ ଏଠି ପଢ଼ିବୁ ନା? ମୋ ମନୋବଳ ବଢ଼ିଯାଇଥିଲା, ମୁଁ କିଛି କହିପାରିନଥିଲି ସତ, ମାତ୍ର ମୁଣ୍ଡ ଟଙ୍ଗାରି ମୁଁ ସମ୍ମତି ଜଣାଇଥିଲି, ଆରେ ସୁନା ପୁଅଟେ କହିକି ଗୁରୁମା ମୋତେ ନିଜେ ଛାଡ଼ି ଦେଇକି ଆସିଲେ ଶ୍ରେଣୀ କୋଠରୀରେ। ସେ ମାତୃତୁଲ୍ୟ ଦେବପ୍ରତିମା ଗୁରୁମା ଏବେ ଆଉ ବିଦ୍ୟାଳୟରେ ନାହାନ୍ତି, ସତ ସୁଦୂର କଟକର କେଉଁ ବିଖ୍ୟାତନାମା ବିଦ୍ୟାଳୟରେ କର୍ମରତା, ତଥାପି ତାଙ୍କରି ଅଭୁଳା ସ୍ମୃତି ଏବେ ବି ମୋ ମାନସ ପଟରେ ଏକ ଅଦ୍ଭୁତ ଗୁଞ୍ଜରଣ ସୃଷ୍ଟି କରେ। ଦୂରରେ ହେଉ ପଛେ ଆଜିର ଏହି ଅବିସ୍ମରଣୀୟ ବେଳାରେ ମୁଁ ତାଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣତି ଜଣାଉଛି। ଆଉ ଦିନକର ଘଟଣା, ବିଦ୍ୟାଳୟରେ ଥିଲା ଖେଳ ଛୁଟିର ସମୟ, ମୋ ପାଖରେ କେହି ବି ସାଙ୍ଗସାଥି ନଥିଲେ,
ମୁଁ ସମସ୍ତଙ୍କଠୁ ଅଲଗା ହୋଇ ଯାଇ ପଶିଲି ବିଦ୍ୟାଳୟର ବଗିଚାରେ। ସେଠାକାର ଜାତି ଜାତିକା ଫୁଲ ଖୁବ୍ ଆକର୍ଷଣୀୟ ଲାଗୁଥାଏ। ହଠାତ୍ ମୋ ରାକ୍ଷି ଯାଇକି ଲାଗିଲା ଗୋଟିଏ ସୁନ୍ଦର ଗୋଲାପ ଫୁଲ ନିକଟରେ। ମୁଁ ଲୋଭ ସମ୍ପର୍ଣ୍ଣ କରିନପାରି ଏପଟେ ସେପଟେ ଅନାଇ ହାତ ବଢ଼େଇଲି ଫୁଲଟି ତୋଲିବାକୁ। ଏ କ'ଣ, କିଏ ଜଣେ ମୋ ହାତକୁ ପଛୁଆଡ଼ୁ ଯେମିତି ଟାଣିକି ଧରିଲେ। ପଛକୁ ଚାହିଁ ଦେଖିଲି ଅଭୟ ଗୁରୁଜୀ। ଧୀର ଗଳାରେ ମୋତେ ପଚାରିଲେ, ଫୁଲଟା ତୋଲିବା କ'ଣ ନିହାତି ଦରକାର? ମୁଁ କିଛି ବି କହିପାରିନଥିଲି। ହାତ ଦୁଇଟା ମୋର କେବଳ ଆପେ ଆପେ ଯୋଡ଼ି ହୋଇଗଲା। ଜଣେ ଆଜ୍ଞାଧୀନ ଛାତ୍ର ହିସାବରେ ମୁଁ ସେଠାରେ ପ୍ରସ୍ଥାନ କଲି। ମୁଁ ଏହି କଥାଟି କହିବାର ଅର୍ଥ ହେଲା, ଏଇଟା ହେଲା କେବଳ ଏକ ଉଦାହରଣ ମାତ୍ର। ଏହିପରି ପ୍ରତି ମୁହୂର୍ତ୍ତରେ ଗୁରୁଜୀ ଓ ଗୁରୁମାମାନଙ୍କ ସତ୍ ଉପଦେଶ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ, ତାହା ନିଜେ ବି ଆମେ ଜାଣୁନା। ଏଇଠି ମୋର ଆଉ ଗୋଟିଏ କଥା ମନେ ପଡ଼େ। ପ୍ରଭାତୀ ଗୁରୁମା ସବୁବେଳେ କହନ୍ତି, ପିଲାଏ ବିଦ୍ୟାଳୟ ଏକ ମନ୍ଦିର। ମୋତେ କିନ୍ତୁ ଗୁରୁମାଙ୍କ ଏ ଉକ୍ତି ଶୁଣି ଖୁବ୍ ଦୁଃଖ ଲାଗେ। ମୋର ଇଚ୍ଛା ହେଉଥାଏ ମୁଁ କହନ୍ତି, ଗୁରୁମା ଏମିତି କହି ଆପଣ ବିଦ୍ୟାଳୟର ମାନକୁ ତଳକୁ ଖସାଇ ଦିଅନ୍ତୁନି। ବିଦ୍ୟାଳୟ ଗୋଟିଏ ମନ୍ଦିର ନୁହଁ, ମନ୍ଦିରଠୁ ବି ଢେର ଉର୍ଦ୍ଧ୍ୱରେ। ମନ୍ଦିର ଭିତରେ କାଷ୍ଠ ଅଥବା ପ୍ରସ୍ତରର ପ୍ରତିମା, ଏଠି କିନ୍ତୁ ରକ୍ତ ଓ ମାଂସଧାରୀ ଚଳନ୍ତି ଦେବତା। ଜୀବନର ପ୍ରତିଟି ମୁହୂର୍ତ୍ତରେ ସେମାନେ ଆମର ନମସ୍ୟ। ସେମାନଙ୍କ ଶିକ୍ଷା, ଉପଦେଶ ଆଉ ପ୍ରେରଣା କାଳେ କାଳେ ଆମର ଆଦେଶ। ଠିକ୍ ସେପରି ଗୁରୁମା ଇତିଶ୍ରୀ ଦିନେ ଶ୍ରେଣୀରେ ବୁଝାଉଥିଲେ, ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସାଧନା। ହଁ, କଥାଟି ବିଲକୁଲ ସତ, ଶିକ୍ଷା ଏକ ସାଧନା। ଆଉ ସାଧନାରେ ମାର୍ଗରେ ଆମ ପାଇଁ ପଥପ୍ରଦର୍ଶକ ହେଲେ ଗୁରୁଜୀ ଆଉ ଗୁରୁମା। ତାଙ୍କରି ସାହାଯ୍ୟ ଓ ସହଯୋଗ ବିନା ଏଥିରେ ସଫଳତା ପାଇବା ଅସମ୍ଭବ। ତାଙ୍କର ଆଶୀର୍ବାଦ ବିନା ଆମେ କେବେ ବି ଆଗକୁ ବଢ଼ିପାରିବାନି। ଅଜ୍ଞାନ ଅନ୍ଧକାରରେ ସେମାନେ ଆମ ପାଇଁ ଆଲୋକବର୍ତ୍ତିକା। ବର୍ଷ ପରେ ବର୍ଷ ଚାହୁଁ ଚାହୁଁ ବିତି ଯାଇଛି, ଦଶ ଗୋଟେ ବର୍ଷ। ଜ୍ଞାନ ଆହରଣ ସାଥେ ସାଥେ ସାଉଁଟିଛି ଅନେକ ସ୍ମୃତି, ଅନେକ ଅନୁଭୂତି। ମିଳିଛନ୍ତି ଅନେକ ସାଙ୍ଗସାଥି, ଭାଇ ଓ ଭଉଣୀ। ଗଢ଼ି ଉଠିଛି ସମ୍ପର୍କର ଏକ ମହାନ ସେତୁ। ସମୟ ସୁଅରେ ସବୁକିଛି କିନ୍ତୁ ବଦଳିଯାଏ, ଆଉ ସେ ସମୟ ଏବେ ଉପଗତ। ଏହି ବିଦ୍ୟାଳୟର ବିଦାୟ ନେଇ ଆଉ ଏକ ଶିକ୍ଷାନୁଷ୍ଠାନରେ ଯୋଡ଼ିବାକୁ ହେବ ସମ୍ପର୍କ, ଆଉ ଏହି ସମୟ ଏବେ ଉପଗତ। ଏବେ ଆସିଛି ଏ ବିଦ୍ୟାଳୟରୁ ବିଦାୟ ନେବାର ବେଳ। ବାସ୍ତବରେ ଏ ବିଦାୟ ଶବ୍ଦଟା ଖୁବ୍ ଦୁଃଖଦାୟକ, ଖୁବ୍ ଯନ୍ତ୍ରଣା ଉଦ୍ରେକକାରୀ। ମୋର ଏ ବିଦ୍ୟାଳୟରେ ରହଣି କାଳରେ କେତେ ଯେ ବଡ଼ ଭାଇ ଏଇଠୁ ବିଦାୟ ନେଇଛନ୍ତି, ଆଜି ଆମର ବିଦାୟ ନେବାର ବେଳ। ଗତବର୍ଷ ଏମିତି ଜଣେ ବଡ଼ ଭାଇଙ୍କୁ ବିଦାୟ ଦେବା ସମୟରେ ସେ ହଠାତ୍ କାନ୍ଦି ପକାଇଥିଲେ। ସେତେବେଳେ ମୁଁ ସବୁ ବୁଝିବି ଅବୁଝାଙ୍କୁ ପଡ଼ିଥିଲି। ଏବେ ମୁଁ ବୁଝିପାରୁଛି ପ୍ରକୃତରେ ବିଦାୟ ବେଳ କେତେ ଦୁଃଖଦାୟକ ହୋଇପାରେ। ସମୟର ଆହ୍ୱାନ କ୍ରମେ ଆମେ ବିଦ୍ୟାଳୟ ଛାଡ଼ି ଚାଲିଯିବୁ ସତ, ମାତ୍ର ମାନସ ପଟରୁ ଏହାର ସ୍ମୃତି ଦୂରେଇ ଦେବା ବିଲକୁଲ ଅସମ୍ଭବ। ପ୍ରତ୍ୟେକ ମୁହୂର୍ତ୍ତରେ ଉଙ୍କି ମାରୁଥିବ ଏ ବିଦ୍ୟାଳୟର ପ୍ରତ୍ୟେକଟି ଚିତ୍ର। ଏ ବିଦ୍ୟାଳୟ ପ୍ରତ୍ୟେକ ଶ୍ରେଣୀ କୋଠରି ଯେମିତି ଚିହ୍ନି ସାରିଛନ୍ତି ଆମକୁ। ରଙ୍ଗ ବେରଙ୍ଗର ଫୁଳରେ ଭରା ଏ ବିଦ୍ୟାଳୟର ବଗିଚାଠୁ ବିସ୍ତୀର୍ଣ୍ଣ ଖେଳ ପଡ଼ିଆ ସବୁ ଯେମିତି ଏକାନ୍ତ ଆପଣାର ହୋଇସାରିଛନ୍ତି। ଏସବୁଠୁ ଦୂରେଇ ଏସବୁକୁ ଭୁଲିଯିବା ସତରେ କ'ଣ ଏତେ ସହଜ? ପ୍ରତ୍ୟେକ ଆରମ୍ଭର ଗୋଟିଏ ପରିସମାପ୍ତି ଥାଏ। ଦଶ ବର୍ଷ ତଳେ ଆରମ୍ଭ ହୋଇଥିବା ଏକ ଜୀବନର ଏବେ ପରିସମାପ୍ତି ହେବାକୁ ଯାଉଛି। ମନକୁ ପ୍ରବୋଧନ ଦେବାକୁ ହେବ, ଏ ପରିସମାପ୍ତି ନୁହଁ, କେବଳ ଗୋଟିଏ ପରିବର୍ତ୍ତନ। ଏ ବିଦ୍ୟାଳୟ ଏମିତି ରହିବ, ଆମର ପ୍ରିୟ ଭାଇ ଓ ଭଉଣୀମାନେ ଏଇଠି ରହିବେ। ଆମର ପୂଜ୍ୟ ଗୁରୁଜୀ ଗୁରୁମା ତାଙ୍କ ନିରନ୍ତର ଶିକ୍ଷା ପ୍ରଦାନ ମାଧ୍ୟମରେ ଅଭିଭାବକ ଓ ଛାତ୍ରମାନଙ୍କର ହୃଦୟ ଜିଣୁଥିବେ। ଆମେ କେବଳ କିଛି ଛାତ୍ର ଶାରୀରିକ ସ୍ତରରେ ସ୍ଥାନ ପରିବର୍ତ୍ତନ କରି ଅନ୍ୟତ୍ର ଚାଲିଯିବୁ ସତ, ମାତ୍ର ମାନସ ଦର୍ପଣରେ ନିରନ୍ତର ପ୍ରତିବିମ୍ବିତ ହେଉଥିବ ଏ ବିଦ୍ୟାଳୟର ଅଭିଳାଷ। ସବୁରି ହୃଦୟ ପଟରେ ଉଦ୍ଭାସିତ ହେଉଥିବ ଏ ବିଦ୍ୟାଳୟର ପ୍ରତ୍ୟେକ ମୁହୂର୍ତ୍ତ। ଗୁରୁଜୀ ଓ ଗୁରୁମାମାନଙ୍କ ଶୁଭାଶୀର୍ବାଦ ଆମ ପାଇଁ କାଳେ କାଳେ ପ୍ରେରଣାର ଉତ୍ସ ହୋଇ ରହିଥିବ। ସତ୍ପଥରେ ଅଗ୍ରସର ହେବାକୁ ଆମକୁ ନିରନ୍ତର ପଦକ୍ଷେପ କରିଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଥାର୍ଥରେ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁଜୀ ସାକ୍ଷାତ ଈଶ୍ୱର। ମୋର ଛୋଟ ଛୋଟ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଏଠି ଗୋଟିଏ ସୂଚନା ଦେବି ଯେ ଏହିପରି ଏକ ବିଦ୍ୟାଳୟର ଛାତ୍ର ହୋଇ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ଉଚିତ। ଏ ବିଦ୍ୟାଳୟ ତଥା ଗୁରୁଜୀ ଓ ଗୁରୁମାମାନଙ୍କ ମହାନ ଦିଗ୍ଦର୍ଶନ ଆମକୁ ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ସହାୟକ ହେବ, ଏହା ଆମେ ଉପଲବ୍ଧି କରିବା ଉଚିତ। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ ସୂଚନା ମୁଁ ଦେବାକୁ ଚାହିଁବି ଯେ ବଡ଼ ଭାଇ ହିସାବରେ
ତାଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବାର ପ୍ରଚେଷ୍ଟା ଯଦି ତୁମମାନଙ୍କୁ କଷ୍ଟ ଦେଇଥାଏ ତାହେଲେ ଆମେ ସେଥିପାଇଁ ଖୁବ୍ ଦୁଃଖିତ। ପରିଶେଷରେ ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ମୁଁ କିଛି ତ୍ରୁଟି ବିଚ୍ୟୁତି କରିଥାଏ ତା ପାଇଁ ମୁଁ ବିନମ୍ରତାର ସହ ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଅଛି। ଏତଦ୍ ବ୍ୟତୀତ ଆମର ପରବର୍ତ୍ତୀ ଜୀବନ ସକାଶେ ସେମାନଙ୍କ କରୁଣା ଓ ଆଶିଷ ପ୍ରାର୍ଥନା କରୁଅଛି। ସେମାନଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ ଓ ସମସ୍ତ ଭାଇ ଓ ଭଉଣୀମାନଙ୍କ ସକାଶେ ଶୁଭେଚ୍ଛା ଓ ବହୁତ ବହୁତ ଶୁଭକାମନା। ଧନ୍ୟବାଦ।